ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆସ ଆଜି ଜାଣିବା ସ୍ୱପ୍ନର କଥା। ଆମେ ଚେଇଁଥିଲା ବେଳେ ବା ଦିନରେ ସ୍ୱପ୍ନ ବି ଦେଖେ ଏବଂ ରାତିରେ ବି ସ୍ୱପ୍ନ ଦେଖେ, କିନ୍ତୁ ରାତିର ସ୍ୱପ୍ନ ଆମକୁ ବହୁତ ଆନ୍ଦୋଳିତ କରେ, କାରଣ ତା ଶୁଭ ନା ଅଶୁଭ ଏହା ଜାଣିବାର ଇଚ୍ଛା ମନରେ ଜାଗ୍ରତ ହୁଏ। ଆଜି ଆମେ ତାଳ ଗଛର ସ୍ୱପ୍ନ ଦେଖିଲେ ଶୁଭ ନା ଅଶୁଭ ଜାଣିବା। ଯଦି ଆପଣମାନେ ତାଳ ଗଛର ଚଢ଼ିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ବହୁତ ଅଶୁଭ ଅଟେ, କାରଣ ଏହା ସଂକେତ କରେ କି ଆଗାମୀ ଦିନ ଗୁଡ଼ିକରେ ଆପଣ ବହୁତ ସମସ୍ୟାର ସାମ୍ନା କରିବେ। ଏବଂ ଯଦି ଆପଣ ଫଳ ତାଳର ସ୍ୱପ୍ନ ଦେଖିଲେ, ତାହେଲେ ଏହା ଶୁଭ ଅଟେ, କାରଣ ଚିନ୍ତା ଆପଣ ଯେଉଁ ଚିନ୍ତାରେ ରହୁଥିଲେ ଏବଂ କଷ୍ଟରେ ରହୁଥିଲେ, ତାହା ଏବେ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ବହୁତ ସୁଖ ଓ ସମୃଦ୍ଧି ଆଣିବାର ସଂକେତ ଦେଉଛି। ଆଗାମୀ ଦିନ ଗୁଡ଼ିକ ବି ଆପଣଙ୍କର ଆନନ୍ଦରେ ଅତିବାହିତ ହେବାର ସଂକେତ ଦେଉଛି। ଆଉ ଯଦି ଆପଣ ଗଛ ଓହ୍ଲେଇବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ବହୁତ ଅଶୁଭ ଅଟେ। ସେଥିପାଇଁ ଭଗବାନଙ୍କୁ ସ୍ମରଣ କରନ୍ତୁ।